ଲାଇଭ୍ ପ୍ରେସ୍। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାରର ଏସ୍ ଟି, ଏସ୍ ସି ମାରଣ ନୀତି, ଏସ୍ ଟି, ଏସ୍ ସି ଦମନ ନୀତି, ଏସ୍ ଟି, ଏସ୍ ସି ମାନଙ୍କର ପ୍ରତି ବୈମାତୃକ ମନୋଭାବ, ପାତର ଅନ୍ତର ନୀତି ପ୍ରତିବାଦରେ ଆମର ବିକ୍ଷୋଭ, ଏସ୍ ଟି, ଏସ୍ ସି ମାନଙ୍କର ବିକ୍ଷୋଭ, ପ୍ରତିବାଦ, ପ୍ରତିକ୍ରିୟା ଏବଂ ଅଶାନ୍ତିର ବହ୍ନି ଉଦ୍ଗୀରଣ ହେଉଛି। ଆଗାମୀ ଦିନରେ ଏଇଟା ବିରାଟ ଆନ୍ଦୋଳନର ରୂପ ନେବା, କାରଣ ଡବଲ ଇଞ୍ଜିନ୍ ସରକାର ଏବେ 2 ବର୍ଷ ହେଲା ଓଡ଼ିଶାରେ ଆସିଛ। 2 ବର୍ଷ ଭିତରେ ଅନ୍ୱେଷା ଯୋଜନା, ଯାହା ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଏସ୍ ଟି, ଏସ୍ ସି ଷ୍ଟୁଡେଣ୍ଟମାନେ ଗ୍ରାମାଞ୍ଚଳର ପଢ଼ୁଥିଲେ, ମାହାଲିଆ ପଢ଼ୁଥିଲେ, 10 ବର୍ଷ ହେଲା ଚାଲିଥିଲା। ଓଡ଼ିଶା ସରକାର ଚଲେଇଥିଲେ। ବର୍ଷକ 125 କୋଟି ଟଙ୍କା ପାଣ୍ଠି ମଞ୍ଜୁର କରୁଥିଲେ। ଗୋଟେ ଷ୍ଟୁଡେଣ୍ଟ ପିଛା 25,000 ଟଙ୍କା ଖର୍ଚ୍ଚ ହେଉଥିଲା। ଏସ୍ ଟି, ଏସ୍ ସି ପିଲାମାନେ ହଷ୍ଟେଲରେ ରହୁଥିଲେ ଏବଂ ସହରର ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲେ, ସିବିଏସ୍ଇ ପ୍ୟାଟର୍ନ କୋର୍ସ ପଢ଼ୁଥିଲେ। ହଷ୍ଟେଲ ଫିଜ୍, ଆଡ଼ମିସନ୍ ଫିଜ୍, ଆମର ଯେତେ ଷ୍ଟଡି ମେଟେରିଆଲ୍, ୟୁନିଫର୍ମ, ଖାଇବାର ଖର୍ଚ୍ଚ, ଏସବୁ ସରକାର ବହନ କରୁଥିଲେ। ତ ବିଜେପି ସରକାର ଜାନୁଆରୀ 25ରେ ନୂଆ ଆଡ଼ମିସନ୍ ବନ୍ଦ କରିଦେଲେ, ଜାନୁଆରୀ 26ରେ ନୂଆ ଆଡ଼ମିସନ୍ ବନ୍ଦ କରିଦେଲେ। ଏବେ ଗୋଟେ 23/3/2026ରେ ଚିଠି ଲେଖିଛନ୍ ଯେ ଯେତେ ଅନ୍ୱେଷା ହଷ୍ଟେଲରେ ପିଲା ରହୁଛନ୍, ଏସ୍ ଟି, ଏସ୍ ସି ଷ୍ଟୁଡେଣ୍ଟ, ସେମାନଙ୍କୁ ବାହାର କର। ସେଥିଲାଗି ଏସ୍ ଟି, ଏସ୍ ସି ମାନଙ୍କର ପ୍ରତି ଏଇଟା ଗୋଟେ ଦମନ ଲୀଳା ଚଲେଇଛି ବିଜେପି ସରକାର, ମୋହନ ମାଝୀ ସରକାର। ଏଟାକି ଆମେ ଦୃଢ଼ ବିରୋଧ କରୁଛୁ। ପ୍ରତ୍ୟେକ ହଷ୍ଟେଲରେ 500, 600 ପିଲା ରହୁଥିଲେ। 93ଟା ହଷ୍ଟେଲ ଅଛି ଓଡ଼ିଶାରେ ଅନ୍ୱେଷା ହଷ୍ଟେଲ। ଆମର ପାଟନାଗଡ଼ରେ ଅଛି, କଣ୍ଟାବାଜିରେ, ବେଲପଡ଼ାରେ, ଆମର ବଲାଙ୍ଗୀରରେ, ଟିଟଲାଗଡ଼ରେ, ସେନ୍ତା 93ଟା ହଷ୍ଟେଲ ଅଛି। ଆମର ପ୍ରାୟ 45,000 ପିଲା ପଢ଼ୁଥିଲେ, ଏସ୍ ଟି, ଏସ୍ ସି ପିଲା, ମେଧାବୀ ଛାତ୍ରଛାତ୍ରୀ ଗ୍ରାମାଞ୍ଚଳର ସହରରେ ପଢ଼ୁଥିଲେ। ସେଇଟାକେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ବନ୍ଦ କରିଦେଲେ। ଦୁଇ ନମ୍ବରରେ ଏସ୍ ଟି, ଏସ୍ ସି ଷ୍ଟୁଡେଣ୍ଟ ମାନେ, ଓଡ଼ିଶାରେ 1 କୋଟି ଆଦିବାସୀ ମାନେ 23% ଆଦିବାସୀ ଏବଂ 17% ସେଡ୍ୟୁଲ୍ କାଷ୍ଟ କମ୍ୟୁନିଟିର ଲୋକ, ପ୍ରାୟ ପାଖାପାଖି 2 କୋଟି ଏସ୍ ଟି, ଏସ୍ ସି ଲୋକ। ତ ଏସ୍ ଟି, ଏସ୍ ସି ଷ୍ଟୁଡେଣ୍ଟ ମାନେ ଜିଏନ୍ଏମ୍ ପାଠ ପଢ଼ୁଥିଲେ, ବିଏସ୍ସି ନର୍ସିଂ ପାଠ ପଢ଼ୁଥିଲେ ଫ୍ରି ଅଫ୍ କଷ୍ଟରେ, କାରଣ 50,000 ଟଙ୍କା ଓଡ଼ିଶା ସରକାର ଦେଉଥିଲେ। କେନ୍ଦ୍ର ସରକାର ବି ସେଥିରେ ତାଙ୍କର ଥିଲା ସେୟାର। ତ 50,000 ବର୍ଷକ ଦେଉଥିଲେ। ଏସ୍ ଟି, ଏସ୍ ସି ପିଲା ବିଏସ୍ସି ନର୍ସିଂ ଏବଂ ଜିଏନ୍ଏମ୍ ପାଠ ପଢ଼ୁଥିଲେ, ଫ୍ରି ଅଫ୍ କଷ୍ଟରେ ହେଇଯାଉଥିଲା ସେଇଟା। ତାଙ୍କର ଆଡ଼ମିସନ୍ ଫିଜ୍ ସାଙ୍ଗେ ୟୁନିଫର୍ମ ଏବଂ ଷ୍ଟଡି ମେଟେରିଆଲ୍ ହେଇଯାଉଥିଲା। ପାସ୍ କଲା ପରେ ସେମାନେ ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାକିରି ବି ପାଉଥିଲେ, ନର୍ସ ଚାକିରି, ଜିଏନ୍ଏମ୍, ବିଏସ୍ସି। ସେଇଟାକେ ବନ୍ଦ କରିଦେଲା ଓଡ଼ିଶା ସରକାର। 50,000 ଦେଇନି ପାରବାର ତମେ ଡବଲ ଇଞ୍ଜିନ୍ ସରକାର କହୁଛ। ଡବଲ କରବାର କଥା। 50,000 ଯଦି ଦେଉଥିଲା ପୂର୍ବ ସରକାର, ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, ତମେ ଲାଖେ ଟଙ୍କା ଦିଅ, କିଏ ମନା କଲା? ବନ୍ଦ କାଁ କରି କରୁଛ? ତ ତମର ଏଇଟା ଏସ୍ ଟି, ଏସ୍ ସି ମାନଙ୍କର ପ୍ରତି ତମର ଘୃଣା ଭାବ ଅଛି। ତିନି ନମ୍ବରରେ 314ଟା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ଖୋଲିଥିଲେ ନବୀନ ପଟ୍ଟନାୟକ ସରକାର ଏବଂ ସେଥିରେ 35ରୁ 40 ହଜାର ଏସ୍ ଟି, ଏସ୍ ସି ଷ୍ଟୁଡେଣ୍ଟ ପାଠ ପଢ଼ୁଥିଲେ ଏବଂ ସେଥିରେ ଗୋଟେ National Means cum Merit Scholarship ଥିଲା। ବର୍ଷକ 12,000 ଟଙ୍କା ସ୍କଲାରସିପ୍ ପାଉଥିଲେ ଏସ୍ ଟି, ଏସ୍ ସି ପିଲା, ଓବିସି ପିଲା ବି ପାଉଥିଲେ। ସେଇଟାକେ ଏଇ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରର ବିଜେପି, ଓଡ଼ିଶାର ବିଜେପି ସରକାର ବନ୍ଦ କରିଦେଲେ ଜାନୁଆରୀ 25-26 ଶିକ୍ଷାବର୍ଷରୁ। ତ ଏଇଟା କେନ୍ ପ୍ରକାର ସରକାର ତମେ? ଏସ୍ ଟି, ଏସ୍ ସି, ଓବିସି ବିରୋଧୀ ସରକାର। ତମେ ନି ଚାହେବାର ଯେ ଏସ୍ ଟି, ଏସ୍ ସି ପିଲା କି ଗରିବ ଏସ୍ ସି, ବି ସି ପିଲା ପାଠ ପଢ଼ୁ, ଡାକ୍ତର ହଉ, ଇଞ୍ଜିନିୟର ହଉ, ଅଫିସର ହଉ। ତମେ ଶିକ୍ଷାର ବିରୋଧୀ। ତମେ ମୋଲୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଲି ବା ଏସ୍ ଟି, ଏସ୍ ସି, ଓ ବି ସି ସାଙ୍ଗେ କିମ୍ପା କଲି। ପାଠ ନି ପଢ଼ିଲେ ଏମାନେ ଚାକିରି ନି କର, ଫେର୍ ପୂର୍ବ ଭଳିଆ ହଲିଆ ମୂଲିଆ କୁଠିଆ ରହିବେ, ଦାଦନ ଖଟିଯିବେ ବୋଲି ତମର ଯୋଜନା ବିଜେପିର, ଏଇଟା ଜଣାପଡ଼ୁଛି। ତାପରେ ଏବେ ଦେଖୁନ୍, ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଇଗଲା ଯେ ଆମର ଏସ୍ ଟି, ଏସ୍ ଆମର ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ବନ୍ଦ କରିଦେଇଛି। ତ ସେଟା ଦେବାର କଥା, ବନ୍ଦ କରୁଛ କାଁ କରି? ଏବେ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ବନ୍ଦ କରିଦେଇଛି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା 1000 ଟଙ୍କା। ତମେ 3000 ଟଙ୍କା ଦେମୁ ବୋଲିଥିଲ, 3500 ଟଙ୍କା ଦେମୁ ବୋଲିଥିଲ, 1000 ଟଙ୍କା କମ୍ ସେ କମ୍ ଦିଅ। ସେଥିରେ ଆମର ବୁଢ଼ାବୁଢ଼ୀ, ପାର୍ଟିକୁଲାରଲି ଏସ୍ ଟି, ଏସ୍ ସି, ଗରିବ, ଓ ବି ସି ଲୋକ, ସେଥିରେ ତାଙ୍କର ତେଲ ଲୁଣ କିଣୁଥିଲେ, ମେଡ଼ିକାଲ ଖର୍ଚ୍ଚ ହେଉଥିଲା, ଚଲୁଥିଲେ ଗୋଟେ ମାସ। ସେଇଟାକେ ବନ୍ଦ କରିଦେଲେ, 3 ମାସ ହେଇଗଲା। ତାରପରେ ଏବେ ଯେନ୍ ପ୍ରକାରେ ଗ୍ୟାସ୍ର ଦର ବଢ଼ଉଛନ୍, ପେଟ୍ରୋଲ ଡିଜେଲର ଦର ବଢ଼ଉଛନ୍। ପେଟ୍ରୋଲ ଡିଜେଲ 45 ଟଙ୍କା କରମୁ ବୋଲିଥିଲେ ଲିଟର, ଏବେ ଗାଁ ଗହଳିରେ 120 ହେଇଗଲା। ଗ୍ୟାସ୍ର ଦର 250 କରମୁ ବୋଲିଥିଲେ, ଏବେ 1200 ହେଇଗଲା। ତ ଗ୍ୟାସ୍ର ଦର ବଢ଼ିଲା, ପେଟ୍ରୋଲ ଡିଜେଲର ଦର ବଢ଼ିଲା ବୋଲିକିରି ଆମର ଚାଉଳ, ଦାଲ, ତେଲ, ଲୁଣ, ଆଲୁ, ଉଇଲ୍, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମ ବଢ଼ିଗଲା। ଏଇଟା ଗରିବମାନଙ୍କୁ ଅସୁବିଧା ହେଉଛି। ପାର୍ଟିକୁଲାରଲି ଆଦିବାସୀ, ଦଳିତ, SEBC, OBC ଶ୍ରେଣୀର କୁଲି ମଜୁରିଆ ଗରିବ ଶ୍ରେଣୀର ଲୋକଙ୍କୁ ତାଙ୍କର ଚୁଲି ନି ଜଳବାର୍, ଅର୍ଦ୍ଧାହାର ଉପାସ ଭଳିଆ ସ୍ଥିତି ହେଲାନ ଓଡ଼ିଶାରେ ବି। ତ ସେଇଟାକେ ଆମେ ବି ଦୃଢ଼ ନିନ୍ଦା କରୁଛୁ। ଏବେ ଏଇ ଧାନ ଯେନ୍ କମେଇଛନ୍, ରବି ହଉ କି ଇଏ ଫସଲରେ ଆମର ରବି ଧାନ ଏମାନେ ପ୍ରୋକ୍ୟୁରମେଣ୍ଟ କରି ନି ପାରବାର୍, ଟୋକନ୍ ଦେଇ ନି ପାରବାର୍, ଏମଏସପି ଦେଇ ନି ପାରବାର୍, ଇନପୁଟ୍ ସବସିଡ଼ି ଦେଇ ନି ପାରବାର୍, 7-8 କେଜି କଟନି ଛଟନି ହେଉଛି। ତୁମେ କେନ୍ ପ୍ରକାର ସରକାର ଚଲେଇଛନ୍? 3100 ଜାଗାରେ ଏବେ ଲୋକ କିଣୁଛନ୍, ଇଏ ପ୍ରାଇଭେଟରେ 1700, 1800, ଇଭେନ୍ 1600 ଟଙ୍କାରେ କୁଇଣ୍ଟାଲ କିଣୁଛନ୍। ତ ଏଇ ପ୍ରକାର ତୁମେ ଅସୁବିଧା କରୁଛ। ଏବେ ଆର୍ ଗୋଟେ ଆମର ଦାବି ଅଛି ଯେ ପଞ୍ଚାୟତରାଜ ଇଲେକ୍ସନରେ ଏସ୍ ଟି ଆଦିବାସୀମାନଙ୍କୁ 23% ସରପଞ୍ଚ ପଦବୀ, 23% ସମିତି ସଭ୍ୟ ପଦବୀ, 23% ବ୍ଲକ ଚେୟାରମ୍ୟାନ୍ ପଦବୀ ଦେବାର କଥା। ସେଇଟାକେ ବି ଲାଗୁ କର। ଯେତେବେଳେ ତୁମେ ଏବେ ପିଆର୍ଆଇ ଇଲେକ୍ସନ୍ ହେବା, ପେସା ଆକ୍ଟ କରୁଛ ଏବଂ ପଞ୍ଚାୟତରାଜ ତୁମେ ଆଇନ କାନୁନ ସଂଶୋଧନ କରୁଛ, ତ ଏଇଟାକେ ଲାଗୁ କର ପୂର୍ବବତ୍। ଆର୍ଟିକଲ 243D ଭାରତର ସମ୍ବିଧାନରେ ଅଛି। ସେଥିରେ ତୁମେ ପଞ୍ଚାୟତରାଜ ସଂସ୍ଥାରେ ବି ଆଦିବାସୀମାନଙ୍କୁ ସଂରକ୍ଷଣର ସୁବିଧା ଦେବ। ଏବଂ ଧୀରେ ଧୀରେ ତୁମେ ଆଟ୍ରୋସିଟିକେ କାଟି ଦେଉଛ। ST SC Prevention of Atrocity Act ଆଉ ଗୋଟେ ST SC Prevention of Atrocity Rule 1989, ସେଥିରେ ଏସ୍ ଟି ଏସ୍ ସି ଭିକ୍ଟିମ୍ମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳୁଥିଲା। ଲୋକମାନଙ୍କୁ ଲାଖେ ଟଙ୍କା ବେଲେ ମହିଳାମାନଙ୍କୁ 2 ଲାଖ ଟଙ୍କା, ରେପ୍ କେସ୍ରେ 4.5 ଲକ୍ଷ, ମର୍ଡ଼ର କେସ୍ରେ 8.5 ଲକ୍ଷ ଟଙ୍କା ଏମାନେ ପାଉଥିଲେ ଫାଇନାନ୍ସିଆଲ ଆସିଷ୍ଟାନ୍ସ। ସେଇଟାକି ଏଇ ସରକାର 2 ବର୍ଷ ହେଲା ବନ୍ଦ କରିଦେଇଛି। ତ ଏଟ୍ରୋସିଟି ଆକ୍ଟକେ ତୁମେ ଦୁର୍ବଳ କଲ, ଏବେ ରିଜର୍ଭେସନ୍ ଆକ୍ଟକେ ଦୁର୍ବଳ କରିଦେଉଛ। ଏସ୍ ଟି ଏସ୍ ସି ମାନଙ୍କୁ ତୁମେ ଚାକିରି ଦେବାର କଥା, ପଦୋନ୍ନତି ଦେବାର କଥା, ସେଇଟାକେ ବି ବନ୍ଦ କରିଦେଉଛ। ତ ଏସବୁ ସରକାରର ବୈମାତୃକ ମନୋଭାବ ପ୍ରତିବାଦରେ ଆମର ସାମ୍ବାଦିକ ସମ୍ମିଳନୀ ଗୋଟେ। ଏଇ ମାସ ଭିତରେ ଯଦି ସମାଧାନ ନି କରବେ ଏବଂ ଅନ୍ବେଷାରେ ଜୁଲାଇ 26ରେ ଯଦି ଅନ୍ବେଷା ଯୋଜନାରେ ଏସ୍ ଟି ଏସ୍ ସି ମାନଙ୍କୁ ଆଡ଼ମିସନ୍ ନି କରବେ ଏବଂ ବିଏସସି ନର୍ସିଂ ଜିଏନ୍ଏମ୍ରେ 50,000 ଟଙ୍କା ଯେନ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଥିଲେ ବରଷକ, ସେଟାକେ ରେଷ୍ଟୋରେସନ୍ ନି କରବେ ବୋଇଲେ ତାରପରେ ଭୟାବହ ଦୁର୍ବାର ସଶସ୍ତ୍ର ଆନ୍ଦୋଳନ ହେବା।